ମୋର ମାଛ ବିହନ ହେବ। ମୁଁ ଆପଣଙ୍କ ରେସିପିଟା ସେୟାର କରୁଛୁ। ପ୍ରଥମେ କ'ଣ କରିବେ, ମାଛ ବିହନକୁ ଆଣିଲେ ଭଲ ଘାଣ୍ଟି ଦେଲେ, ତାପରେ ଅଧେ କିଲୋର ଆପଣ 3ଟାରୁ 4ଟା ପିଆଜ ନେଇପାରିବେ। ତାପରେ ଧଣିଆ ପତ୍ର ରଖିବେ, କଞ୍ଚା ଲଙ୍କା ରଖିବେ, ତୀଖାଲ ଟିକେ ରଖିବେ, ବେସନ ଟିକେ ରଖିବେ, ଭଲ କ୍ୱାଲିଟିର ବେସନ ଟିକେ ରଖିବେ। ତାପରେ ମୁଁ ଦେଖନ୍ତୁ ଆପଣଙ୍କ କେମିତି ହେଉଛି। ତାପରେ ପିଆଜ ଧଣିଆ ପତ୍ର ଭଲ ଭାବରେ ଧୋଇଦେବେ, ଧୋଇ ଦେଇକି ତାକୁ ଗୋଟେ ଜାଗାରେ ଖୋଲିଦେବେ, ଖୋଲି ତାକୁ ଚୁନ ଚୁନ କରି ସବୁ କାଟିବେ। ଧଣିଆ ପତ୍ର କାଟି ଦେଇଛି, ଏବେ କଞ୍ଚା ଲଙ୍କା ଏଇଭଳି ପୁରା ଚୁନ ଚୁନ କରି ପୁରା କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ କେମିତି କାଟି ସାରିଲା ପରେ ରଖିବେ। ଧଣିଆ ପତ୍ର ଦେଖନ୍ତୁ ମୁଁ ଚୁନ ଚୁନ କରି କାଟି ଦେଇଛି, ବେଶୀ ବଡ଼ କରିବେନି। ତାପରେ ଧଣିଆ ପତ୍ର ଟିକେ ପକାଇଦେବେ, କଞ୍ଚା ଲଙ୍କା ଟିକେ ପକାଇଦେବେ। ତାପରେ ଏମିତି ଅଧଘଣ୍ଟାକୁ ଗୋଳେଇ ଦେଇକି ମ୍ୟାରିନେଟ୍ କରି ରଖିଦେବେ। ଅଧଘଣ୍ଟା ମ୍ୟାରିନେଟ୍ ରଖି ସାରିଲା ପରେ ତାପରେ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ମୋର ବେସନର ମାପ ନେଇଗଲେ, ଏମିତି ଠିକ୍ ଅଛି। ବେଶୀ ନେବେନି, ବେଶୀ ନେବା ଦ୍ୱାରା ଭଲ ଲାଗିବନି, ମାଛ ଟେଷ୍ଟଟା ଆସିବନି, ବୁଝିଲେ। ଦେଖନ୍ତୁ ଏଇଭଳିଆ ରଖିଲା। ତାପରେ ତାୱାରେ ହାଲକା ଫ୍ଲେମ୍ରେ, ବେଶୀ ଫ୍ଲେମ୍ ବଢ଼େଇବେନି, ହାଲକା ଫ୍ଲେମ୍ରେ ଏଇଭଳିଆ ପକେଇକି ତାପରେ ନୋଟ କରିବେ। ଦେଖିବେ ଏଇଟା ନ ପୋଡ଼ିବ, କାରଣ ଏଇଟା ଶୀଘ୍ର ଆଞ୍ଚ ଟିକେ ଧରିବ। 2-3 ଥର ନୋଟ ଦେବେ, ଯେତେ ନୋଟ ସେତେ ଭଲ ହେବ। ପୁରା ଫୁଲିବନି, ପୁରା ଫୁଲି ପୁରା କ୍ରିସ୍ପି ଭଳିଆ ହେବ। ଏତେ ଖାଇବେ, ଏତେ ଟେଷ୍ଟି ଦେବେ। ଆପଣ ମାଛ ଆପଣ ଯିବାକୁ ଭଲ ଲାଗୁଥିବ, ଆପଣ ଏ ଥରେ 2 ଥର ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। এইଭଳିଆ ଟିକେ ଡିପ୍ ଫ୍ରାଏ ହେଲା ପରେ ଏଇଟା ଟିକେ ଖୋଲିଦେବେ, ବେଶୀ ନ ପୋଡ଼ିବ। ଦେଖନ୍ତୁ ମୁଁ ଯେମିତି ଖୋଲି ଦେଉଛୁ, ମସ୍ତ ଲାଗିବ। ବେଶୀ ଗରମ ରଖିବେନି, ଏଇଭଳିଆ ଟିକେ ଡିପ୍ ଫ୍ରାଏ କରିଦେବେ, ଟିକେ ଭଲ ଟିକେ ଲାଗିବ, ବୁଝିଗଲା। ସିଝି ଯାଇଥିବ ଟିକେ।